ମା, ମା, ଆମ ଆଇଟିଆଇ ଗ୍ରୁପରେ ଆମର ହେଡ୍ ମିସେସ୍ ଗୋଟେ ଲିଫଲେଟ୍ ଆଇଟିଆଇର ଦେଇଛନ୍ତି, ଦେଖିଲୁ। କାଇଁ, ଦେଖି ଦେଖି। ଆଇଟିଆଇ ବିଷୟରେ ଆମ ଏସ୍ଏଚଜି ଗ୍ରୁପରେ ବି ମୁଁ ଶୁଣୁଥିଲି। ସେଠି କ'ଣ ସବୁ ପିଲାଙ୍କୁ ଆଡ଼ମିସନ୍ ଫିସ୍ କ'ଣ ମାଗଣା। ତାପରେ ସୁଦକ୍ଷାରେ ବି କ'ଣ ଡେ ସ୍କଲାରସିପ୍ ପିଲାମାନଙ୍କୁ 6000 ଟଙ୍କା ବର୍ଷକୁ ମିଳୁଛି। ଆଉ ଯେଉଁ ପିଲା ହଷ୍ଟେଲରେ ରହୁଛନ୍ତି, ସେମାନଙ୍କୁ ମାସକୁ 18,000 ଲେଖା ମିଳୁଛି। ଆଉ ତାପରେ ଏଇ ବା ଘର ପାଖ ତ ବାପି ଭାଇ ସେଇଠୁ ଜବ୍ ପାସ୍ କରିକି ସ୍ୱସ୍ତି ପ୍ରିମିୟମରେ ଜବ୍ କରୁଛି। ସତରେ ନା କ'ଣ? ହଁ। ତୁ ଯେମିତି ଭିଡ଼ିଓ ଏଡିଟିଂ କରୁନୁ, ତତେ ଆଇଟିଆଇ ଭୁବନେଶ୍ୱରରେ ଆଡ଼ମିସନ୍ କରିଦେଲେ ଆହୁରି ଭଲରେ ତୁ ଶିଖିଯିବୁ ଭିଡ଼ିଓ ଏଡିଟିଂ କରିବା। ସତରେ ମା, ଆଇଟିଆଇରେ ଏତେ ଭଲ ବି ସୁବିଧା ଅଛି ମୋ ପାଇଁ? ହଁ, ସେଥିରେ ତୁ ଯାହା ସ୍ୱପ୍ନ ଦେଖିଥିଲୁ, ତୋ ସ୍ୱପ୍ନ ବି ସାକାର ହେଇଯିବ। ଆଉ ଗୋଟେ କଥା ଜାଣିଛୁ? ଆଇଟିଆଇ ତୋ ସାଙ୍ଗରେ ମୁଁ ବି ଯିବି। ମୋ ସହିତ? ହେଲେ କ'ଣ ପାଇଁ? ସେଠି ବା ବହୁତ ସାରା ଟ୍ରେଡ୍ ଅଛି। Food, bakery, biscuit, cake, chocolate ସବୁ ତିଆରି କରିବା ଶିଖଉଛନ୍ତି। ତାପରେ ସସ୍ ବନେଇବା ବି ଶିଖଉଛନ୍ତି। ମୁଁ ବି ଶିଖିବି ଆଉ। ହଉ ମା, ସାଙ୍ଗ ହେଇକି ତାହେଲେ ଯିବା ମିଶିକି। ଷ୍ଟାର୍ଟ। ଆଉ ଗୋଟେ କଥା ଶୁଣ, ଆଇଟିଆଇ ଭୁବନେଶ୍ୱର ନା ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାଣି ଏପ୍ରିଲ 1ରୁ। ଆମେ ଦୁଇ ଜଣ ଯାଇକି ଫର୍ମ ଆପ୍ଲାଏ କରିଦେବା। ସତରେ ମା, ଆମେ ଯିବା ମିଶିକରି? ହେଲେ ତୋର କ'ଣ ବୟସ ହବ ଆରେ ସେଠି ମା, କରିବା? ସେଠି ବୟସ ସୀମା କିଛି ଦରକାର ନାହିଁ। ସେଠି 14 ବର୍ଷରୁ ଅଧିକାରୁ ଆଡ଼ମିସନ୍ ଚାଲିବ, ଚଳିବ। ଯିଏ ହେଲେ ଆଡ଼ମିସନ୍ କରିପାରିବେ, ବୟସ ସୀମା ଦରକାର ନାହିଁ। ତାହେଲେ ମା, ଭଲ ହେଲା, ଆମେ ଦୁଇ ଜଣ ମିଶିକରି ଯିବା କଲେଜ। ହଁ, ଏଣୁ ଆପଣମାନେ ବି ଆଇଟିଆଇ ଭୁବନେଶ୍ୱରକୁ ଆସନ୍ତୁ ଏବଂ ବହୁତ ସାରା ଯେଉଁ ଟ୍ରେଡ୍ ଅଛି, ତା ବିଷୟରେ ଆପଣମାନେ ବି ଜାଣନ୍ତୁ ଏବଂ ଆପଣ ଛୁଆମାନଙ୍କୁ ଶିକ୍ଷା ଦିଅନ୍ତୁ।